ବୁଲୁ ମା ଆସନ କରୁଛୁ, ପଦ୍ମାସନ କରୁଛୁ। ଆଉ କ'ଣ କରୁଛୁ? କରୁନୁ। ଚକା ମାଡ଼ି ବସ। ପଦ୍ମାସନ କର। ଚକା ମାଡ଼ି ବସ। ନୂଆ ବର୍ଷ ବୁଲିତେ ଯାଇନୁ? କୋଉଠିକି ଯାଇନୁ? ଜେଜେ ନେଇନାହାନ୍ତି? ନୂଆ ବର୍ଷ ବୁଲିତେ ନେଇନାହାନ୍ତି? ଗୁଲୁମା ନେଇନାହାନ୍ତି? ତୁ ଚକା ମାଡ଼ି ବସ। ନୂଆ ବର୍ଷ ବୁଲିତେ ଯାଇନୁ? କୁଆଡ଼େ ଯାଇନୁ ବୁଲିତେ? ଯାଇନୁ? ଜେଜେ ନେଲେ ନେଇ? ଦିପହରେ ଗୋଟେ ଝିଅ ଶୋଇବନି, 4ଟା ବେଳେ ଡୁଳେଇବ। ଦିପହରେ ଶୋଇବୁନି। ଆସନ ପଦ୍ମାସନ କରି ବସ। ହଁ, ପଦ୍ମାସନ କରି ବସ। ଚକା ମାଡ଼ି ପଦ୍ମାସନ କରି ବସ। ହଁ, ବସ। ଭଲି ବସ। ହଁ, ହେଲା। ଏଇଟା ଗୋଟେ ଆସନ ହେଲା। ହଁ, ଏବେ ଗୋଟେ ଆସନ ହେଇଛି। ହଁ, ଏବେ ଆସନ ହେଲା। ହେଇଛି। ପ୍ରାର୍ଥନା କରେ। ନମ କରିଦିଅନି ଟିକେ। ହଁ, ନମ କରିଦିଏ। ହଁ, କରିଦେ ନମ। ହଁ, ଆଉ ଥରେ ନମ କରିଦେ। ହଁ, ଥାଉ। ସେତିକି ନମ ଥାଉ ଆଜି ନୂଆ ବର୍ଷର। ତୁ ଚକା ମାଡ଼ି ବସ। କଳା ଲଗେଇଛି ଗୋଟେ ଝିଅ, ପାଉଡର ଅଧେ ଛାଡ଼ିନି। ଖାଲି ତ ଚଗଲା ହେଲା। ଛଡ଼େଇ ଦବ କ'ଣ ମତେ ପାଉଡର? ମାଟା ଲୋ, ଚକା ମାଡ଼ି ବସ। ନମ କରିଦଉଛି। କେତେ ଥର ନମ କରୁଛୁ? ବୁଲିବାକୁ ନେଲେନି କୋଉଠିକି? ନୂଆ ବର୍ଷ ନେଲେନି ବୁଲିବାକୁ। ଲୋ ମୋ ଝିଅ କୋଉଠି ବୁଲିବ? ନେଲେନି।